ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା, ଆଜି ଗୋଟେ ମୁଁ ଏମିତି ଆକା ଦୃଶ୍ୟ ଦେଖିଲି ଯେଉଁଟାକୁ ଦେଖିକି ସତରେ ଆଜ୍ଞା ମୁଁ ମୁଡ୍ ଅଫ୍ ହେଇଯାଇଛି। ଯେତେବେଳେ ସରକାର ଗରିବ ଲୋକମାନଙ୍କ କଥା ଉଠାନ୍ତି, ଗରିବ ଲୋକମାନଙ୍କ ପାଇଁ କିଛି ଭାବନ୍ତି, ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ଆଜ୍ଞା ମୋତେ ବହୁତ ଖୁସି ଲାଗେ। କିନ୍ତୁ ସେତିକି ଆଜ୍ଞା ଦୁଃଖ ବି ଲାଗେ ଯେତେବେଳେ ଏଗୁଡ଼ାକ କିଛି କାର୍ଯ୍ୟକାରୀ ହୁଏ ନାହିଁ। ଆଉ ଏମିତି ଲୋକମାନଙ୍କ ପାଖକୁ ଏଗୁଡ଼ା ସବୁ ଯାଏ ଯେଉଁମାନଙ୍କୁ ନ ଦେଲେ ବି ଆଜ୍ଞା ଚଳିବ, କିନ୍ତୁ ପ୍ରକୃତରେ କ'ଣ ସେଇମାନେ ପାଆନ୍ତି ଯେଉଁମାନେ ନିହାତି ଏଇଟା ପାଇବା ଯୋଗ୍ୟ? ନାଇଁ, ପାଆନ୍ତିନି ଆଜ୍ଞା। କ'ଣ ପାଇଁ? ଯେତେବେଳେ ସତରେ ଜିରୋ ଗ୍ରାଉଣ୍ଡକୁ ଆମେ ଯାଇକି ଦେଖୁ ଯେ ପ୍ରକୃତରେ ଗୋଟେ ଗରିବ ଲୋକକୁ କ'ଣ ମିଳିଛି, ସେତେବେଳେ ଆମକୁ ରେଜଲ୍ଟଟା ଜିରୋ ମିଳେ। ବିଶ୍ୱାସ ହଉନି? ଚାଲନ୍ତୁ। ଆଜ୍ଞା, ଏ ଗରିବ ମାଉସୀକୁ ଦେଖିଲେ ଆପଣ ନିହାତି ବୁଝିପାରୁଥିବେ ଇଏ ବିଲୁକୁରୁ ତ ବଡ଼ ଲୋକିଆ ହେଇନଥିବେ। ଆଜ୍ଞା, ସେତିକିରେ ତାଙ୍କ ଦୁଃଖ ସରିଯାଏନି। ଏତିକି ବୁଢ଼ା ବୟସରେ ତାଙ୍କ ପାଖରେ ଗୋଟେ ପାଗଳି ଝିଅ ଆଉ ଗୋଟେ 4-5 ବର୍ଷର ନାତି। ଘର ଚଳେଇବା ପାଇଁ କୌଣସି ପ୍ରକାର ସହାୟତା ତାଙ୍କ ପାଖରେ ନାହିଁ। କ'ଣ ପାଇଁ? ତାଙ୍କ ଘରେ କେହି ଅଣ୍ଡରା ପିଲା ନାହାନ୍ତି। ଆଉ ସେମାନଙ୍କୁ ଚଳେଇ ଗୋଟେ ଭଙ୍ଗା ଘରେ ଆଶ୍ରୟ ନେଇ ପଡ଼ିକି ରହିଛନ୍ତି ସେ। କେତେ ଥର ଆଜ୍ଞା ଗୁହାରି କରିଛନ୍ତି ତାଙ୍କେ ଗୋଟେ ଇନ୍ଦିରାବାସ ଘର ଦେଇଦିଅନ୍ତୁ, କିଛି ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ କରିଦିଅନ୍ତୁ। ଏତା କରି କରିକି ବି ତାଙ୍କର ଅବସ୍ଥା ଏତା ଯେ ତାଙ୍କ କଥା ଶୁଣିକି ମୋତେ ବି ଆଜ୍ଞା କଷ୍ଟ ହେଉଛି। ନିଜେ ଶୁଣନ୍ତୁ। ତାରି ବାପ ମାଗିକିରି 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇଗଲା, ମାଗିକିରି ଖାଇଲି ନୁଗା ମାଗିକିରି ଆଇଲି, ଆଉ ଝିଅ ତ ଘରେ ବସିଲା ମୁଣ୍ଡ ଖରାପ, ଘରେ ନ ଥାଇ ପାରିଲି ବୋଲି ଘର ଭାଙ୍ଗିଗଲା, ଆଉ କ'ଣ କରିବି? ଆଉ ମୁଁ ଏ ମାଟି କାଦୁଅରେ କେତେ ଶୋଇବି ଥଣ୍ଡାରେ? 10 ଥର କରିଛି ଆପଲାଇ ସରପଞ୍ଚ, 10 ଥର କରିଛି, ଫଟୋ ନେଇଛି, ଜେରସ ନେଇଛି, ସବୁ ନେଇଛି, ଦିଲ୍ଲୀ ନେଇଛି, ଆଉ ଯେଉଁ କାଳିଆକୁ ଦିଏ ୟାକୁ ଦିଏ ତାକୁ ଦିଏ, ସରପଞ୍ଚ କହିଲା ଛୁଆଟି କ'ଣ କରିବ କ'ଣ? ମୁଁ ସବୁଦିନ ରହିବି ବାପ, ସେଇ ଛୁଆଟି ନାଗି ମୋ ଜୀବନ ଯାଉଛି। କ'ଣ କରିବା ମାଉସୀ, ଏତିକି ଅବସ୍ଥା ତମର ଦେଖିକି ମୁଁ ତମକୁ ସାନ୍ତ୍ୱନା ବି ଦେଇପାରୁନି। ମାନେ ଯେମିତି କହନ୍ତିନି କି ନାଇଁ, ବୋଝ ଉପରେ ନଳିତା ବିଡ଼ା, ଏକରେ ଘର ନାହିଁ, ଯଦି ହାଲକା ପବନଟାଏ ବି ହେଇଯିବ, ବର୍ଷାଟେ ହେଇଯିବ, ସେ ଘର କାନ୍ଥ ଭୁଷୁଡ଼ି ଯିବ, ତା ଉପରେ ପାଗେଳି ଝିଅ ସହିତ ଛୋଟ ଛୁଆଟେ ସାଙ୍ଗରେ ଅଛି, କେମିତି ଏମାନେ ଚଳୁଥିବେ? ଚାଲନ୍ତୁ ତାଙ୍କ ପଡ଼ିଶା ଘରର ଜଣେ ଭାଇନାଙ୍କୁ ପଚାରିବା। ଆଜ୍ଞା, ସେମାନଙ୍କୁ କ'ଣ କିଛି ସରକାରୀ ସୁବିଧା ମିଳୁନାହିଁ? ତାଙ୍କ ପାଇଁ ଗୋଟେ ଘର, ଓକୁଡ଼ିଆ ଘର ଗୋଟେ କରିଦିଅନ୍ତୁ। ତାଙ୍କ ସ୍ୱାମୀ ତ ନାହିଁ, ଆଉ ଝିଅଟି ପାଗଳ, ଆଉ ସେ ବୁଢ଼ି ଲୋକ, ଆଉ ତାଙ୍କୁ ଗୋଟିଏ ନାତି ଅଛି, ସେ ନାତି ତ ଯେତେ 4-5 ବର୍ଷ, ଆଉ ଖାଇବା ପିଇବା ଘର ଦ୍ୱାର ନାହିଁ, ଦାଦା ଗୋଟେ ଘର ଦେଇଛି, ଗୋଟେ ପାଖରେ ଚଳୁଛନ୍ତି, ଆଉ ତାଙ୍କ ନେଇକି କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦେବା ଦିଅନ୍ତୁ। ଆଉ ତାଙ୍କର ମାନେ ନିଜ ଗୋଟେ ପୁଅଟେ ଅଛି କି ନିଜେ ମାନେ ପାଗଳ ହେଇ ପାଗଳି ହେଇଯାଇଛନ୍ତି, ଯେହେତୁ ତାଙ୍କ ନିଜ ମାଆଙ୍କ ଉପରେ ଡିପେଣ୍ଡ କରୁଛନ୍ତି ଟୋଟାଲି ଉପରେ, ତ ସେଥିପାଇଁ ଆମେ ଚାହୁଁଛୁ କି ସରକାରଙ୍କ ଦ୍ୱାରା ତାଙ୍କୁ ଠିକ୍ ସରକାରୀ ସହାୟତା ମିଳୁ, ଯେଉଁଥିପାଇଁ କି ସେ ମାନେ ତାଙ୍କ ମାଆ ଉପରେ ଡିପେଣ୍ଡ ନ ରହି ସେ ନିଜେ ନିଜେ ନିଜ ଘର ଚଳେଇ ପାରିବେ। ମା କିଏ ତମକୁ ସତରେ କ'ଣ ମିଳି ନାହିଁ? ଏଇଟା କିଛି ବି ମିଳିନି। 10 ଥର କରିଛି ଆପଲାଇ ସରପଞ୍ଚ, 10 ଥର କରିଛି, ଫଟୋ ନେଇଛି, ଜେରସ ନେଇଛି, ସବୁ ନେଇଛି, ଦିଲ୍ଲୀ ନେଇଛି, ଆଉ ଯେଉଁ କାଳିଆକୁ ଦିଏ ୟାକୁ ଦିଏ ତାକୁ ଦିଏ, ସରପଞ୍ଚ କହିଲା ଛୁଆଟି କ'ଣ କରିବ କ'ଣ? ମୁଁ ସବୁଦିନ ରହିବି ବାପ, ସେଇ ଛୁଆଟି ନାଗି ମୋ ଜୀବନ ଯାଉଛି। ହେ ଭଗବାନ, କେମିତି ତାଙ୍କୁ ଦେଖିଲେ ମୋତେ ଦୟା ଲାଗୁଛି। ଏଇଭଳିଆ ବୁଢ଼ୀ ଲୋକଙ୍କୁ କି ବୟସ୍କ ଲୋକଙ୍କୁ ନିଜକୁ ଖରାପ ଲାଗିବ ଯଦି ଆପଣଙ୍କ ଦୁଆର ମୁଁକୁ ସେ 2-3 ଥର ଆସିବେ। ଆପଣ ନିଜେ ଯାଇ ତାଙ୍କ କାମ କରିଦେବା କଥା, ଯେହେତୁ ଆପଣ ସେ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ଜନସେବା ପାଇଁ ଆପଣ ଅଛନ୍ତି, ହେଲେ ତାଙ୍କେ ଆପଣ ଏତେ ଦୌଡ଼ି ଦୌଡ଼ି ଏତିକି ଅବସ୍ଥା କରୁଛନ୍ତି। ସେ ବିଚରା ବୁଢ଼ୀ ଲୋକଟା କାନ୍ଦି କାନ୍ଦି କ'ଣ କହୁଛି ଶୁଣନ୍ତୁ। 10 ଥର କରିଛି ଆପଲାଇ ସରପଞ୍ଚ, 10 ଥର କରିଛି, ଫଟୋ ନେଇଛି, ଜେରସ ନେଇଛି, ସବୁ ନେଇଛି, ଦିଲ୍ଲୀ ନେଇଛି, ଆଉ ଯେଉଁ କାଳିଆକୁ ଦିଏ ୟାକୁ ଦିଏ ତାକୁ ଦିଏ, ସରପଞ୍ଚ କହିଲା ଛୁଆଟି କ'ଣ କରିବ କ'ଣ? ମୁଁ ସବୁଦିନ ରହିବି ବାପ, ସେଇ ଛୁଆଟି ନାଗି ମୋ ଜୀବନ ଯାଉଛି। ଆଜ୍ଞା, ଇଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଖଡ଼ିପାଳ ଗାଁର। ଆଜ୍ଞା, ଆଙ୍କର ବୟସ ହେଉଛି 65 ବର୍ଷ, ଆଉ 65 ବର୍ଷରେ ନା ତାଙ୍କ ପାଖରେ ସରକାର ଘରର ସୁବିଧା ଦେଇଛନ୍ତି ନା କୌଣସି ପ୍ରକାର ତାଙ୍କୁ ସୁବିଧା ଦେଇଛନ୍ତି। ତାପରେ ବି ଇଏ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ଯେ ବିକଳ ହେଇକି ଯେତେବେଳେ ଆ ତା ଗୋଡ଼ ଧରୁଛନ୍ତି, ତାଙ୍କେ ଦିଲ୍ଲୀ ପଠେଇଛନ୍ତି ଫଟୋ ଉଠେଇକି। ମାନେ କ'ଣ ତାଙ୍କୁ ପାର୍ଲିଆମେଣ୍ଟରେ ନେଇ ବସେଇବ ନା କ'ଣ?
କିଅଣ କହୁଛି ମାଉସୀ କହୁଛନ୍ତି ଶୁଣନ୍ତୁ ଦଶ ଥର କରିଛି ଆପ୍ଲାଇ ସରପଞ୍ଚ ଦଶ ଥର କରିଛି ଫଟୋ ନେଇଛି ଜେରସ ନେଇଛି ସବୁ ନେଇଛି ଦିଲ୍ଲୀ ନେଇଛି ଆଉ ଯୋଉ କାଳିଆକୁ ଦିଏ ୟାକୁ ଦିଏ ତାକୁ ଦିଏ ସରପଞ୍ଚ କହିଲା ମା କିଏ ତମେ କେମିତି ଚଳୁଛ କିଏ ତ ତମ ଘରେ ନାହାନ୍ତି କିଛି ସୁବିଧା ପାଇବା ପାଇଁ କିଛି ଆପ୍ଲାଏ କରିଛ ଦଶ ଥର କରିଛି ଆପ୍ଲାଏ ସରପଞ୍ଚ ଦଶ ଥର କରିଛି ଫଟୋ ନେଇଛି ଜେରସ ନେଇଛି ସବୁ ନେଇଛି ଦିଲ୍ଲୀ ନେଇଛି ଆଉ ଯୋଉ କାଳିଆକୁ ଦିଏ ୟାକୁ ଦିଏ ତାକୁ ଦିଏ ସରପଞ୍ଚ କହିଲା ସତ କଥା ବିଚାର ମାଉସୀର କଥା ଶୁଣିକି ମତେ ବି ଆଜ୍ଞା ଦୁଃଖ ଲାଗୁଛି ଆଉ ସେ ଗାଁ ଲୋକମାନେ ବି ଆଜ୍ଞା ଦୁଃଖ ପ୍ରକାଶ କରୁଛନ୍ତି କିନ୍ତୁ କିମିତି ସରକାର ଯୋଉ ମୁଁ ଆମେ ତ କହୁନୁ ତମେ ତାଙ୍କୁ ଏକ୍ସଟ୍ରା କିଛି କରିଦିଅ ବୋଲି ଆରେ ନର୍ମାଲ ଯେମିତି ଗୋଟେ ଲୋକକୁ ସୁବିଧା ସୁଯୋଗ ମିଳିବା କଥା ସେ ତ ସେତିକି ମାଗୁଛନ୍ତି ଏ କ'ଣ ଏତିକି ବି ଯୋଗ୍ୟତା ନାହିଁ ତାଙ୍କର ହେଇଟି ଭାଉଜ କ'ଣ କହିଲେଣି ଶୁଣନ୍ତୁ ପୂର୍ଣ୍ଣିମା ଆସି ସେ ବହୁତ ଅସୁବିଧା ତାଙ୍କର ପୁଅ ନାହିଁ ସ୍ୱାମୀ ନାହିଁ ତାଙ୍କ ଝିଅଟି ପାଗଳି ହେଇଯାଇଛି ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି ତାଙ୍କ ସରକାରଙ୍କୁ ନିବେଦନ କରୁଛୁ ତାଙ୍କୁ ଟିକେ ସାହାଯ୍ୟ ସହାୟତା କିଛି ହେଇକି ତାଙ୍କର ଖଣ୍ଡେ ଇନ୍ଦିରାବାସ ଦିଅନ୍ତୁ ଘର ନାହିଁ ଘର ହେଇ ଭଙ୍ଗା ଘର ବର୍ଷା ପାଣି ହେଲେ ବି ବହୁତ ଅସୁବିଧା ସେମାନେ ଭୋଗୁଛନ୍ତି ଖାଇ ରାନ୍ଧି ବାଢ଼ି ଖାଇ ପିଇ ପାରୁନାହାନ୍ତି ବଡ଼ ଅସୁବିଧାରେ ଅଛି ଝିଅଟି ପାଗଳ ଆଉ କିଛି ଅସୁବିଧା ନାହିଁ ସେ ମାଗିବାକି ଚଳୁଛି ଆଉ ଘର ଖଣ୍ଡେ ନାହିଁ ଜଣେ କ'ଣ ତାଙ୍କର କିନ୍ତୁ ଘର ଖଣ୍ଡେ ହବ ତାଙ୍କ ଝିଅଟା କେମିତି ପାଗଳ ଭଲ ହବ ଆଜ୍ଞା ମୁଁ ବି ଆପଣଙ୍କ କଥାରେ ସହମତ ଆଉ ମୁଁ ବି ସରକାରଙ୍କର ଗୋଡ଼ ହାତ ତଳେ ପଡୁଛି ଗୋଟେ 65 ବର୍ଷର ବୁଢ଼ୀ ଲୋକଟେ ନା ତା ପାଖରେ କେହି ରୋଜଗାର କଲାବାଲା ଭେଣ୍ଡା ପୁଅ ଅଛି ନା ସ୍ୱାମୀ ଅଛି ତା ସହିତ ବେଡ଼ି ଉପରେ କରୋନା ମାଡ଼ ଭଳିଆ ପାଗିଳି ଝିଅ ସହିତ 4 ଛୁଆ ସତରେ ମୋ ପାଟିରେ ଆଉ କିଛି ମାତ୍ର ଭାଷା ବି ନାହିଁ ମୋର ରିକ୍ୱେଷ୍ଟ ଭାଇ କରୁଛି ପ୍ଲିଜ୍ ସରକାରଙ୍କୁ ମୋ ତରଫରୁ ଏଇଟା ବିନମ୍ର ଭାବେ ରିକ୍ୱେଷ୍ଟ କି ସେ ବୁଢ଼ୀ ଲୋକଟାକୁ ପ୍ଲିଜ୍ ସହାୟତା କରନ୍ତୁ ତାକୁ ଆଟଲିଷ୍ଟ ଗୋଟେ ଘରଟେ ଦେଇଦିଅନ୍ତୁ ଯେମିତି ସେ ବଞ୍ଚିପାରିବେ ଯଦି ଆପଣମାନଙ୍କ ପାଖରେ ଏମିତିଆ କିଛି ଭିଡ଼ିଓ ଅଛି ତାହେଲେ ଆପଣମାନେ ଡେଫିନେଟଲି ଭିଡ଼ିଓ କରିକି ମୋତେ ପଠାନ୍ତୁ ଆଉ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141 ପକ୍କା ପଠାଇବେ ନିଜେ ହସନ୍ତୁ ଅନ୍ୟକୁ ହସାନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି ରହିଲି ନମସ୍କାର